पुनर्जन्म हो। आठ मास नौ मास पर्व कैमेरा सामने को आरोन टी सुंदर थे मोर भारी सुंदर भी जो मैंने आसपायरिंग अच्छा बहुत जल्दी प्रभु को कनेक्ट कर मिरर सामने ठिया हे अर्पण करेंगे जदि लगे आप हिरो भाई मो पा आसिक देखा करते ये शेष निश्वास त्याग कर नमस्कार समस्त पुनर्जन्म आठ मास नौ मास पर कैमेरा सामने को पूरा ऑन स्क्रीन आसवर समय है बोधे आई मस खंड लगे तेणु ऑफ स्क्रीन कौन कर चिंता करी परिजा सार कहे तुम जब खाल्टा बस रोग तुम चिंता रोक देह चिंता रही तुम निजी टे डाइवर्ट करवा दरकार तेणु तुम गोटे कौन कर मुझे कह सारे बढ़िया सब्जेक्ट अच्छे सिनेमा कर सार कह हाँ करतापर आ गाड़ी माड़ी चल रहा तो परिजा सार मत कह गोटे कथा कही तुम सिनेमा कर मोर आपत्ति नहीं कि तुम स्त्री की फोन करी आगे पचार होम मिनिस्टर जी परमिशन देवे तुम सिनेमा कर घर को गोटे फोन गला मो सहधर्मी हाउस वाइफ संपूर्ण रूपे जी घर व्यतीत दुनिया देखे स्वामी व्यतीत आ किसी बुझे सी कह हाँ सर करूँ आ कि असुविधा नहीं सिनेमा आरंभ है तो नुआ कथा जो हम तेणु नुआ कथा चिंता करवाक पड़ो या भाविक मुझ मानक बाछली मो सिनेमा अभिनय करने से समस्ते अभिज्ञ दीर्घ दिन अभिज्ञता अच्छी कितु सिनेमारे के देखी नाथ तेणु सबू अभिज्ञ कलाकार मानी बहुत बाछी हीरो हीरोइन जो मानक नहींचि हीरोइन टी सुंदर थे मोर भारी सुंदर भी कितु हीरोटी जेहेतु नाटा हूँ चिरकुट चिरकुट ए चिरकुट रोटे अन्य शब्द अच्छे जहाँ को चुई बोली कहुए देखिए चा दुकान ले कि होटेल छोट छोट पिला थे चुई ए चिरकुट यह डाकते मैंने गोटे छोट पिला बिलो स्टाणार्डर पिला सी हूँ हीरो तेनाली हीरो टी बाछवा नहीं मतलब बहुत कष्ट पड़ा आ गोटे बड़ कथा हूँ मुझे दिन पाखु सिनेमा चिंता करके हीरो को फाइनाल कली समस्त मुंड गोटे कथ पशी प्राय एवं ओडा जे नुआ पिला मैंने सी बोलते पैसा पत्र दे दू प्राय घटना कितु ये कथा टी मनुष्य जो मैंने जाने परिजा सार अक्षय परिजा प्रोडक्शन तो से बुझे ना ये पैसा नहीं ना ये गुण चिन्ह निया तेणु प्रथम खाली टी कहीदे बर्तमान भी टी चिन्ह दरकार से सामना को आसवा दरकार मो सिनेमार नायक हूँ परजित डाक ना जुलू आस मंच को आस जुलू ये हूँ हीरो आमर तापर डाक मोर सिनेमार हीरोइन जी नाम हूँ अनन्या सब इंटरेस्टिंग हूँ समस्त एक्सपीरियंस मो सिनेमार ये झीटी प्रथम थर पर कैमेरा सामना कला सी के कैमेरा देखी नाला एवं गोटे टिकटक गोटे बाहर से मुझे भिडियो देखी बाजी मतलब भारी बढ़िया लगे ला। छोट पिला भाया देखा महाचंडी कितु अन्न्य जो कलाकार मैंने रही से भितर जत्रा जगत में बहुत ना कर जन निर्देशक जहाँ को लिटिल मास्टर भी कह जाए विनोद राउत सी हिरोइन रपा चरित्र कौन भारी रागी चरित्र विनोद सार टे आसत मजबूत तापरे ये हूँ हीरोइन बापा आरो बापा जी कर दीर्घ पचीस सतैश वर्षर अभिनय अभिज्ञता भितर अच्छी कृपा सिंधु बाबू आसत मंच को खुशी तापरे आमर रे हीरोइन माँ जी कर असिता मैडम आसन टीवी सीरियल फिरियल से अल्प बहुत कम किंतु सिनेमा रे बड़ चरित्र प्रथम थर आरोर बापा अच्छे माँ नहीं भौणी टे अच्छी तो डाक सान भी जी कर तार संस्कृति संगीत महाविद्यालय स्टूडेंट सान भी दसटा खंडे सिनेमार चाइल्ड एटिस्ट कर सारे से एक्चुअली बड़ हेल्ला हिरोइन हे ये कितु के अभिनय कथा भाई ना कि मोर जहाँ दरकार या पाखे मुझे जो चरित्र जो
ଲୁକ୍ ଯାହା ଅନ୍ୟମାନେ ସମସ୍ତେ ଯେଉଁମାନେ ବି ଅଛନ୍ତି ମୋ ସିନେମାରେ ଅଛନ୍ତି ଟିକେ ମଞ୍ଚକୁ ପଳେଇ ଆସନ୍ତୁ। ଇଏ ହେଉଛନ୍ତି ହିରୋର ତିନି ଜଣ ସାଙ୍ଗ ଦୀପ ଟୁକୁନା। ଅଭିଜ୍ଞତା ବହୁତ ପ୍ରବଳ ଅଛି ତାର। ସେପଟେ ଯିଏ ଚକିଯାଇଛନ୍ତି ତାଙ୍କ ନାଁ ହେଉଛି ସିଦ୍ଧାର୍ଥ। ତାଙ୍କ ନାଁ ଆଙ୍କ ପାଇଁ ଜୋରଦାର ତାଳି ହଉ ନୀର ଭାଇ। କ୍ୟାମେରାମ୍ୟାନ୍ ଆମର ନିରଞ୍ଜନ ଦାସ, ବହୁତ ଏକ୍ସପିରିଏନ୍ସ। ଅରବିନ୍ଦ ଜେନା ଟିଭି ଜଗତରେ ବହୁତ ମେଗା ସିରିଏଲରେ ବହୁତ ଲମ୍ବା ଚରିତ୍ର କରିଛନ୍ତି। ଇଏ ଚୁଇଁ ଦୁଇଟି ହେଉଛନ୍ତି କ୍ଲାସ୍ 8ରେ ପଢୁଛନ୍ତି। ୟା ସାଙ୍ଗ ଭଳିଆ ଲାଗିଲେ ତେଣୁ ମୁଁ ଏଇ ଦୁଇ ଜଣଙ୍କୁ ନେଇଛି ହିରୋଇନ୍ର ସାଙ୍ଗ। ବହୁତ ବଡ଼ ଚରିତ୍ରରେ ଅଛନ୍ତି। ଇଏ ହେଉଛନ୍ତି ଆମର ସିନେମାର ଯାବତୀୟ ଅବ୍ୟବସ୍ଥା ସରି ବ୍ୟବସ୍ଥାପନା ଦିଲ୍ଲୀ ଭାଇ। ଗୀତ ଲେଖିଛନ୍ତି ସୁରେଶ ପଣ୍ଡା, ଡକ୍ଟର ଦୀପକ ଜେନା ଏବଂ ସୁମିତ। ସୁମିତ ଅଛ ଆସ। କୋରିଓଗ୍ରାଫି ଗୀତ ଆମ ସବୁ ପାଞ୍ଚଟି ଯାକ ଗୀତର କୋରିଓଗ୍ରାଫର ଲୁବୁନ ଟୁବୁନ। ଦୁଇ ଭାଇ ଯାକ ପଳେଇ ଆସନ୍ତୁ ଟିକେ ଜୋରଦାର ତାଳି ହେଇଯାଉ। ଟେକ୍ନିସିଆନ୍ସ କାଷ୍ଟ ଆଣ୍ଡ କ୍ରିଉ ଯାହାଙ୍କ ପାଇଁ ଆଜି ଏ ସିନେମା ଗୋଟେ ବଡ଼ ରୂପ ନେବାକୁ ଯାଉଛି। ଧରିତ୍ରୀ ମ୍ୟାଡ଼ାମ ପ୍ଲିଜ୍ କମ୍ ଟୁ ଦି ଷ୍ଟେଜ୍। ସ୍ୱର୍ଗା ଟପି ରହିଅଛି ଜନନୀ ମା ଧରିତ୍ରୀ। ଏ ସିନେମାର ସବୁଠାରୁ ବଡ଼ କଥାଟା ହେଉଛି ତାଙ୍କର ଅଭିନୟର ଯାଦୁଘରରେ ସେ ଅନ୍ୟମାନଙ୍କୁ ଡାକିବେ, ନହେଲେ ସିନେମାରେ ଲୋକ କାହିଁକି ଆସିବେ? ଗୋଟେ ସିନେମା କରିବା ମାତ୍ରେ ପ୍ରଥମେ ଦେଖନ୍ତି ଆମେ କାହିଁକି ଯିବୁ ସେ ସିନେମା ଦେଖିବା ଲାଗି? ଆମେ ନିଜକୁ ଉପସ୍ଥାପନ କରିବା ଏମିତି ଯାହା ଅନ୍ୟମାନଙ୍କୁ ଟାଣି ଆଣିବ। ତେଣୁ ସମସ୍ତଙ୍କୁ ମୁଁ କହିଛି ପରଫର୍ମାନ୍ସ ଉପରେ ଗୁରୁତ୍ୱ ଦେବେ। ସମସ୍ତେ ସେହି ଲକ୍ଷ୍ୟ ନେଇକି ଜୀବନ ଦେଇକି କାମ କରୁଛନ୍ତି। କାହାଣୀଟି ଅତି ଚମତ୍କାର, ସଙ୍ଗୀତ ମଧ୍ୟ ବହୁତ ଭଲ ହେଇଛି। ମୁଁ ଯଦିଓ ସ୍ୱର ସଂଯୋଜନା କରିଛି, ତାକୁ ଆରେଞ୍ଜମେଣ୍ଟରେ ସଜେଇଛନ୍ତି ଅଭିଜିତ ମଜୁମଦାର, ବାବୁଦା କରିଛନ୍ତି ଆରେଞ୍ଜମେଣ୍ଟ। ସମସ୍ତଙ୍କ କଥା କହିଦେଲି, ଏଣିକି ଆପଣଙ୍କ ଦାୟିତ୍ୱ, ଆପଣଙ୍କ ଉପରେ ମୋର ଏତିକି ବିଶ୍ୱାସ ଯେ ଏହା ଲୋକଙ୍କ ପାଖରେ କେମିତି ପହଞ୍ଚିବ ଏବଂ ଲୋକ ଏ ସିନେମାଟିକୁ ଦେଖିବାକୁ ଆସିବେ ସେ ଦାୟିତ୍ୱ ଆପଣମାନଙ୍କର। ତେଣୁ ସମସ୍ତ ମିଡ଼ିଆ ଭାଇ ଭଉଣୀମାନେ ଯେଉଁମାନେ ବି ଅଛନ୍ତି ସମସ୍ତଙ୍କ ମୋ ତରଫରୁ ଏ ପ୍ରାର୍ଥନା। ଉଠୁଛି ପଡ଼ୁଛି ବିଭିନ୍ନ ବଡ଼ ବଡ଼ ମେଳା ଏବଂ ସବୁଠାରୁ ୱାର୍ଲଡ ବିଶ୍ୱକପ୍ ହକି ପାଇଁ, ତା ଭିତରେ ବି ଆପଣ ସମୟ କାଢ଼ିକି ଆସିଛନ୍ତି। ତେଣୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ହ୍ୟାଲୋ, ଏତିକି ମୁଁ ଶେଷ ନିଶ୍ୱାସ ତ୍ୟାଗ କରୁଛି। ଏଇ ଫିଲ୍ମରେ ଯେତେବେଳେ ଲୁବୁନ ଟୁବୁନକୁ ସ୍କୋପ୍ ମିଳିଛି ସେ ସବୁ ଗୀତ କରିବା ପାଇଁ, ସେଥିପାଇଁ ଆମେ ପପୁ ଭାଇଙ୍କ ପାଖରେ ଚିର ଋଣୀ। କାହିଁକିନା ପପୁ ଭାଇ ଡିସାଇଡ୍ କଲା ଯେ ଲୁବୁନ ଟୁବୁନ ଏଇ ଗୀତକୁ ପରଫେକ୍ଟ ଜଷ୍ଟିଫାଏ କରିପାରିବେ। ତ ମୁଁ ପ୍ରଥମେ ସାର୍ଙ୍କୁ ବି ଧନ୍ୟବାଦ ଦେବି, ଅକ୍ଷୟ ସାର୍ଙ୍କୁ, ଯେ ମୁଁ କେବେ ବି ସାର୍ଙ୍କ ସହିତ କାମ କରିନି। ଲୁବୁନ ଟୁବୁନ ଫାର୍ଷ୍ଟ ଟାଇମ୍ ଯେ ସାର୍ଙ୍କ ସହିତ କାମ କରିବେ। ତ ଏ ଫିଲ୍ମ ବହୁତ ଜଲ୍ଦି ବଡ଼ ପର୍ଦ୍ଦାକୁ ଆସିବ ଆଣ୍ଡ ଆପଣମାନଙ୍କର ସେଇ ଭଲ ପାଇବା ଆଶୀର୍ବାଦ ଯେମିତି ପପୁ ଭାଇଙ୍କ ଉପରେ ରଖିଛନ୍ତି ଏବଂ ସାର୍ଙ୍କର ଅକ୍ଷୟ ପରିଜା ସାର୍ଙ୍କର ପ୍ରଡକ୍ସନ୍ ଉପରେ ରଖିଛନ୍ତି, ଯେମିତି ଲୁବୁନ ଟୁବୁନଙ୍କ ଉପରେ ରଖିଛନ୍ତି, ସେମିତି ସବୁ କଳାକାରଙ୍କ ଉପରେ ଆପଣମାନେ ସେମିତି ଭଲ ପାଇବା ରଖନ୍ତୁ, ଆଶୀର୍ବାଦ। ସମସ୍ତେ କହୁଛନ୍ତି କି ପପୁ ଭାଇ ଫାର୍ଷ୍ଟ ଟାଇମ୍ କହୁଛନ୍ତି ନିର୍ଦ୍ଦେଶନା, ମୁଁ କହିବି ପପୁ ଭାଇ ଫାର୍ଷ୍ଟ ଟାଇମ୍ କହୁନାହାନ୍ତି, ଆପଣ ତାଙ୍କର ସବୁ ସିରିଏଲ୍ ଦେଖିଛନ୍ତି ଅଲରେଡ଼ି ଆଗରୁ। ଫାଲତୁ କଥା ହଉ ଆଉ ଯାହା ବି କିଛି ଯାହା କହିବି ସତ କହିବି ସବୁ କିଛି କରିସାରିଛନ୍ତି। ଏଣ୍ଡ ସିନେମାରେ ଏଇଟା ହଉଛି ଫାର୍ଷ୍ଟ ଟାଇମ୍ ଡିରେକ୍ସନ୍ ନା ଯିବ, କିନ୍ତୁ ତା ପୂର୍ବରୁ ଡାଇରେକ୍ସନ୍ ଦେଇସାରିଛନ୍ତି ଆପଣମାନେ ତାକୁ। କିନ୍ତୁ ଗୋଟିଏ ବେଷ୍ଟ କଥା ହେଲା କି ତାଙ୍କର ସବୁ କାମକୁ ଆପଣ ସମସ୍ତେ ମନେ ରଖିଛନ୍ତି। ତ ମୁଁ ଆଶା କରିବି କି ଏଇଟା ବି ସେମିତି ଆପଣମାନେ ମନେ ରଖିବେ। ବ୍ୟାନର ପୁରୁଣା, ବହୁତ ପୁରୁଣା, ଆଉ ସବୁ କାମ କଲାବେଳେ ବି ବହୁତ ପୁରୁଣା ଅଛନ୍ତି, ଖାଲି ଫାର୍ଷ୍ଟ ଟାଇମ୍ ଆପଣଙ୍କ ସାମ୍ନାରେ ଆସିବେ ଏକାଠି ହେଇକି, ଏଇଟା ହେଉଛି ନୂଆ ଜିନିଷ। କିନ୍ତୁ ସବୁ ପୁରୁଣାଙ୍କୁ ଆପଣମାନେ ଯେତେବେଳେ କାମରେ ଦେଖିବେ ନିଶ୍ଚିତ ଭାବରେ ଆଉଟପୁଟ୍ ବହୁତ ଭଲ। ଆଇ ୱାଣ୍ଟ ଇନ୍ ଫ୍ରଣ୍ଟ ଅଫ୍ ପ୍ରେସ୍ ପପୁ ହାଜ୍ ଟୁ ଗିଭ୍ ଏ କମିଟମେଣ୍ଟ ଯେ ଏ ସିନେମାଟିରେ ଖାଲି ଗୋଟେ ପଏଣ୍ଟ ମୁଁ କହିବି, ଏ ସିନେମାଟି ସରିଯିବ ଦର୍ଶକ ଯେତେବେଳେ ହଲ୍ରୁ ବାହାରିବେ ସେତେବେଳେ ତାଙ୍କ ମନରେ କେତେଟା ପ୍ରଶ୍ନ ଭୟଙ୍କର ଭାବରେ ଘାଣ୍ଟି ଚକଟି ହବ, ଯେମିତି କଟକାରେ ବାହୁବଲିକ କ୍ୟୁ ମାରା, ଏମିତିକା ଗୋଟେ ଭୟଙ୍କର ପ୍ରଶ୍ନ ତାଙ୍କ ମୁଣ୍ଡରେ ରହିଯିବ। ତ ସାର୍ କହିଛନ୍ତି ଯେ ତାର ସିକ୍ୱେଲ୍ ଆମେ କରିବା ଆଗକୁ, ମାନେ ଏଇଟା ତାର ଯୋଉ ଚିର୍କୁଟ ହେଲା ଚିର୍କୁଟ ଟୁ ୟା ପରେ ଆସିପାରେ। ତେଣୁ ଇଏ ଗୋଟେ ବଡ କଥା। ପପୁ ପମ୍ପମ୍ ୱିଲ୍ ଗିଭ୍ ସିରିଜ୍ ଅଫ୍ ଫିଲ୍ମସ୍ ୟୁନିକ୍ ଜେନୁଇନ୍ ଟ୍ରୁ ଲଭ୍ ଷ୍ଟୋରି ଟ୍ରୁ କମେଡି ଟ୍ରୁ ଗୁଡ୍ ଫିଲ୍ମସ୍ ଟେକିଂ ଲଟ୍ ଅଫ୍ ରିଜନାଲିଟି ଇନ୍ ଟୁ କନ୍ସିଡରେସନ୍ ଆଣ୍ଡ ମୋଷ୍ଟ ଇମ୍ପୋର୍ଟାଣ୍ଟ ଇଜ୍ ଗିଭିଂ ଅପରଚୁନିଟିଜ୍ ଟୁ ଆଜ୍ ମେନି ପସିବୁଲ୍ ନ୍ୟୁ ପିପୁଲ୍ ଅଫ୍ ଓଡ଼ିଶା। ତେଣୁ ଥ୍ରୁ ଆପଣଙ୍କ ମିଡ଼ିଆରେ ଯେଉଁମାନେ
ସ୍ପ୍ରେଡ୍ କରିପାରିବେ ଏଇ ପିଲାମାନଙ୍କ ଭଳି ଅନ୍ୟମାନେ ଯେଉଁମାନେ ଆସ୍ପାୟରିଂ ଅଛନ୍ତି ବହୁତ ଜଲ୍ଦି ପପୁ ବାବୁଙ୍କୁ କଣ୍ଟାକ୍ଟ କରନ୍ତୁ। ଗୋଟେ ବିଶେଷ କଣ୍ଡିସନ କିନ୍ତୁ ତା ଭିତରେ ଅଛି, ସମସ୍ତେ ଯେ ଏହା ଭଳି ଦେଖାଉଥିବେ ସେ ଗ୍ୟାରେଣ୍ଟି ମୁଁ ଦେଇପାରୁନାହିଁ। ନା ନା, ତାପରେ ଇଆଠୁ ଧେଡ଼ରା ମେଡ଼ରା ସବୁ ଆସିବେ, ଦେଖିବେ ଆମେ ହିରୋ, ତାକୁ ନେଇଗଲେ ଆମର କ'ଣ ଅସୁବିଧା? ସେଇଟା ତ ମୋ କାହାଣୀର ଆବଶ୍ୟକତା ଅନୁସାରେ ମୁଁ ଆକୁ ବାଛିଛି। ଇଏ ଜିମ୍ ଯାଉଥିଲା ତାକୁ ମୁଁ ମନା କଲି, ମୁଁ କହିଲି ଟୋଟାଲି ବାଇସେପ୍ ଫାଇସେପ୍ ଏମିତି ଛାତି ପାତି ବୁଲିକି ଆସିଲେ ହିରୋ ହେବାର ସମ୍ଭାବନା ନାହିଁ। ଯେତେ ସେପଟା ଦେଖାଯିବୁ ତାର ବାଇଡ଼ି ଆମ୍ବ ଭଳିଆ, ତାକୁ ହିରୋ ହିସାବରେ ନେବି। ସେ ସରେଣ୍ଡର କରିଗଲା ଏବଂ କଥା ମାନିଲା ବୋଲି ମୁଁ ତାକୁ ହିରୋ ନେଲି। ତେଣୁ ଯେଉଁମାନେ ବି ଆସିବେ ଆଗେ ମିରର ସାମ୍ନାରେ ଠିଆ ହେବେ, ପରଫର୍ମ କରିବେ, ଯଦି ଲାଗିବ ଆପଣଙ୍କୁ ହିରୋ ଭଳିଆ ମୋ ପାଖକୁ ଆସିବେ ଦେଖା କରିବେ, ନହେଲେ ମୋତେ ଘରେ ରଖେଇ ଦେବେନି ଆପଣ ଯେଉଁ କଥା କହିବେ। Thank you।